ଓଡ଼ିଶାରେ ଯୋଉ ଫୁଲ ପୌଧା ଲଗା ହେଇଥାଏ ସବୁ ଗଛ ସେ ଭାରି କୋମଳ, ତାକୁ ଭାରି ଯତ୍ନ ନିଅନ୍ତି ସେମାନେ। ଦରବାରୀ ବଗିଚା ନା ରୟାଲ ଗାର୍ଡେନ, ତେଣୁ ସେଠି ଭାରି ହଜାର ଲୋକ ମାଳି ଫାଳି ସବୁ କାମ କରିବେ, ତାଙ୍କୁ ଥଣ୍ଡା ଗରମ ଯେମିତି ସେ ଗଛରେ ମରିଯିବନି, ଅସୁବିଧା ହବନି, ସେ ଗଛକୁ ଭାରି ସେମାନେ କେୟାର ନିଅନ୍ତି, ଯତ୍ନ ନିଅନ୍ତି। ଆଉ ଯେମିତି ଲାଜକୁଳ ଲତାକୁ ଛୁଇଁଦେଲେ ଆଙ୍ଗୁଳି ବାଜିଗଲେ ସେ ପୁଣି ସଙ୍କୁଚିତ ହେଇଯାଏ ଆଉ ବନ୍ଦ ହେଇଯାଏ ତା ପତ୍ର। କିନ୍ତୁ ପର୍ବତ ଆଉ ପର୍ବତ ଜାଗାରେ, ପର୍ବତିଆ ଜାଗାରେ କିମ୍ବା ମରୁଭୂମିରେ ଯୋଉ ପୌଧା ହୁଏ, ଗଛ ହୁଏ, ସେ ଋତୁ ପ୍ରଭାବରେ ଏମିତି ଭାବରେ ମରିଯିବନି କି ମଉଳି ଯିବନି। କଠୋରତା ଯେତେ ଅଛି ପ୍ରକୃତିର ସବୁକୁ ଧୈର୍ଯ୍ୟ ପୂର୍ବକ ସେ ସହିବ, ତାପରେ ସେ ଅସ୍ତିତ୍ୱକୁ ସୁରକ୍ଷିତ ରଖିବ। କିନ୍ତୁ ଏଇ ଯୋଉଟାକୁ ଆମେ କହୁଛେ ସିଲେକ୍ଟେଡ ଗଛଲତା, ଆମେ ଯୋଉଟାକୁ ଆଣୁଛେ ଆଡମ୍ବର ପାଇଁ, ସେଗୁଡାକ ଭାରି ସୌଖୀନ, ସେମାନେ ସୌଖୀନ ମାନେ, ସୌଖୀନ ମାନେ ସେମାନଙ୍କୁ ଯଦି ଯତ୍ନ ଠିକ ନ ନିଆଯିବ ଦୁଇ ଦିନ ପରେ ଦେଖିବ ସେ ଜଳିଗଲାଣି। କିନ୍ତୁ ରାସ୍ତାକଡ଼ରେ ଯୋଉ ଗଛ ଗୁଡାକ ହଉଛି ତାକୁ କେହି ଯତ୍ନ ନେବାର ନାହିଁ, କି ତାର ତାକୁ ପ୍ରକୃତି ଦେଇଛି, ପ୍ରାକୃତିକ ଯାହା ଯାହା ଉତ୍ତାର ଚଢାବ ଅଛି ଅପ୍ ଆଣ୍ଡ ଡାଉନ, ତାକୁ ସେ ସହିକିରି ଗଛଟା ହେଇଯାଉଛି। ଆମେ ଦେଖିବା ଗଛ ଗୁଡା କେତେ ଭଲ ଗଛ ବି ହେଇଛି ରାସ୍ତାକଡ଼, ସେ ଗଛ ସବୁ କିଏ ଚାକୁଣ୍ଡା ଗଛ ହେଇଛି, ହେଇଛି ଆଉ କଣ କିଏ ଲଗେଇଛି, ଅନେକ ସମୟରେ ସେ ଆପେ ଆପେ ଉଠିକିରି ହେଇଯାଇଛି, କିଛି ଇଏ ଗଛ ବି ହେଇଛି, ଭଲ ଭଲ ଗଛ ବି କିଛି ହେଇଯାଇଛି ରାସ୍ତାକଡ଼ରେ। ତାର ଧୈର୍ଯ୍ୟ ଅଛି, ତାର ଶକ୍ତି ଅଛି, ସୌଖୀନ ଗଛ ଗୁଡାକ ଯେତିକି ନାହିଁ। ଆମେ ଯଦି ସୌଖୀନ ହବା ପାଇଁ ଚାହିଁବା ତାହେଲେ ଗରମ ଥଣ୍ଡାକୁ ସହି ପାରିବା ନାହିଁ, ସବୁବେଳେ ଆମକୁ ସତର୍କ ହେଇଯିବାକୁ ପଡିବ, ନହେଲେ ଦେହ ଖରାପ ହବ, ଅସୁବିଧା ହେଇଯିବ। ସେମାନେ କଠିନତାକୁ ଏକ୍ସପୋଜ୍ ହେଇକି ରହନ୍ତି ମୂଳରୁ, ସେଇଟା ସେ ଆଜି ସେଇ ବିଷୟରେ ସେ କହୁଛନ୍ତି, ଗୁରୁଜୀ କହୁଛନ୍ତି, ଲେଖିଛନ୍ତି। ଯୋଉମାନେ ଅଭାବ ପ୍ରତିକୂଳତାର ସାମ୍ନା କରୁଛନ୍ତି ସବୁବେଳେ, ଅଭାବରେ ଅଛନ୍ତି ପ୍ରତିକୂଳତାରେ ଅଛନ୍ତି, ମୁଁ ସବୁବେଳେ ଘରେ କହେ ପିଲାମାନଙ୍କୁ କହେ ଯେ ତମେ ସବୁ ଏତେ ଜିନିଷ ଆଣନି, ଘରକୁ ପରିବା ଆଣିବ ପଇସା ଟିକେ ଅଧିକ ଖର୍ଚ୍ଚ ହେଇଯିବ, ହଉ ଅଳ୍ପ ଅଳ୍ପ ଆଣ, ଦେଖ କେମିତି ହଉଛି। ବହୁତ ଗୁଡ଼େ ଜିନିଷ ଆଣିଲେ ତମର କଣ ହବ, ଟ୍ରେଣ୍ଡଟା ଗୋଟେ ଆମର ଯୋଉ ମାନସିକତାରେ ଗୋଟେ କେମିତି ସୌଖୀନ ମିଞ୍ଜାସ ଡେଭଲପ୍ ହେଇଯାଉଛି ଧୀରେ ଧୀରେ, ଏଇ ବି ଗୋଟେ ବଡ ସାଇକୋଲୋଜି, ଇଏ ଗୋଟେ ବଡ ସାଇକୋଲୋଜି। ଯଦି ଘରେ ସବୁବେଳେ ଭରପୁର ହେଇକି ରହିବ, ତେଲ ଗୋଟେ ସରିଲା ବେଳକୁ କଢା ହେଇଗଲା, ଆଉ ଗୋଟେ ସରିଲା ବେଳକୁ ଆଉ ଗୋଟେ କଢା ହେଇଗଲା, ଘିଅ ଗୋଟେ ସରିଲା ବେଳକୁ ଆଉ ଗୋଟେ ଡବା କଢା ହେଇଗଲା, ତାହେଲେ ସେ ମାନସିକତା ଭିତରେ ଗୋଟେ ଇଏ ତମର ଯୋଉ ରହିଲା, ତମର ଯୋଉ ପ୍ରତିକୂଳତାକୁ ବା ଅଭାବକୁ ସାମ୍ନା କରିବା ପାଇଁ ଯୋଉ ଶକ୍ତିଟା ରହିବନି। ତେଣୁ ଯୋଉଦିନ ସେ ଦେଖିବ ଜିନିଷଟା ନାହିଁ, ସେଦିନ ଖାଲି ଘେରେ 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 ହବ, ପାଟିତୁଣ୍ଡ ହବ, ଘରେ ପାଟିତୁଣ୍ଡ ହବ। କିନ୍ତୁ ଅଭାବୀ ଲୋକମାନଙ୍କ ଘରେ ଦେଖ, ସେମାନଙ୍କ ଘରେ କେବେ ଏଇସବୁ ପାଇଁ କଳି ହବନି, ତରକାରୀ ସେ ଜାଣିପାରିବନି, ତାର ଗୃହ ସ୍ୱାମୀ ଯିଏ ଜାଣିପାରିବନି, ତା ସ୍ତ୍ରୀ ତାକୁ ଆଡଜଷ୍ଟ କରି କରିଦେଇଥିବ କେତେ ବି କମ ଥାଉ ଜିନିଷ, ଏଇଗୁଡା ସବୁ ଦେଖିବାର କଥା। ତେଣୁ ଯୋଉମାନେ ଅଭାବରେ ପ୍ରତିକୂଳତାକୁ ସାମ୍ନା କରିକି ବଞ୍ଚୁଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ କ୍ଷମତାକୁ, ଦୃଢ଼ତାକୁ ବିକଶିତ କରୁଛନ୍ତି, ଯୋଉଟାକି ତାଙ୍କୁ କଠିନତା ଯେତେ ବି ଆସୁ ତାକୁ ସାମ୍ନା କରିକିରି ସେମାନେ ତାଙ୍କୁ ଅସ୍ତିତ୍ୱକୁ ବଞ୍ଚେଇ ରଖିପାରିବେ, ରକ୍ଷା କରିପାରିବେ। ଏଇଟା ଗୋଟେ ବଡ କଥା ଆଜିର। ତେଣୁ ଆମେ ସବୁ ପଇସା ଅଛି ବା ଯୋଉମାନଙ୍କ ପାଖରେ ପଇସା ଅଛି, ମଧ୍ୟମ ବର୍ଗର ଲୋକମାନଙ୍କ ପାଖରେ, ସେମାନେ କଣ କରୁଛନ୍ତି, ଏକାଥରେ ଡଜନ ଡଜନ ସାବୁନ, ଡଜନ ଡଜନ ସର୍ଫ, ଏଗୁଡାକ ସବୁ ଉଚିତ ନୁହେଁ। ଏହାଫଳରେ କଣ ହବ ଭାବିକି ଦେଖ, ଏହାଫଳରେ କଣ ହବ ନା, ମନ ଭିତରେ ଗୋଟେ ଅଭାବର ବୋଧ ଯୋଉଟା ରହେ, ଗୋଟେ ଚଳିବା ପାଇଁ ଅଭାବ ପରିସ୍ଥିତି ଭିତରେ ଚଳିବା ପାଇଁ ଯୋଉ ଜିନିଷଟା ସେଟା ମୋତେ ରହିବନି। ତେଣୁ ବାଇଚାନ୍ସ ଯଦି ପ୍ରକୃତ ସବଳ ସମାନ ଦେବନି ସୁବିଧା, ବାଇଚାନ୍ସ ଯଦି କେତେବେଳେ କଣ ଅସୁବିଧା ରହିଲା, ସେତେବେଳେ ମାନସିକ ଅସନ୍ତୁଳନ ଅବସ୍ଥା ପଡ଼ିବ, କାରଣ ସେ ପୁରା କହିବ ଲୋକେ କହନ୍ତିନି କି ସେ ପୁରା ସେମିତି ଖାଇକି ବଢିଛି, ଆଉ ଜୀବନ ଖାଇକି ବଢିଛି ମାନେ କଣ, ଖାଇଲା ଘର ପିଲା ଖାଇକି ବଢିଛି, ସେଗୁଡାକ ସେ ରହିପାରୁନି, ତା ମାନେ କଣ, ଏଇଟା କଣ ଭଲ କଥା, ଏଇଟା ଭଲ ଗୁଣ ନୁହଁ। ଭଲ ଗୁଣ ସବଳ ହଉଛି ପ୍ରକୃତିର ଯୋଉ ଅପ୍ ଡାଉନ୍ ରହୁଛି, ଉତ୍ଥାନ ପତନ ରହୁଛି, ଜୁଆର ଭଟ୍ଟା ରହୁଛି, ତାକୁ ଆଡଜଷ୍ଟ କରିକି ଚଳିବା। ସେ ସମ୍ବନ୍ଧରେ ଗୁରୁଜୀ ଲେଖିଛନ୍ତି ଗୋଟେ ପାରାଗ୍ରାଫ, ବଢିଆ କଥା, ଅନ୍ୟ ଜାଗାରେ ଅଛି ମୁଁ ପଢିଛି, ସୁନ୍ଦର। ମନୁଷ୍ୟତାର ମାନସିକ ସ୍ତରରେ ସେ ସୁସ୍ଥ ରହିଛି କି ନାହିଁ ଜାଣିବା କେମିତି, ଗୋଟେ ବଢିଆ କଥା ଲେଖିଛନ୍ତି, ରହିଛି ନା ପଛରେ କେତେ ରହିବ ଦେଖିବି, ମାନସିକ ସ୍ତରରେ ଶରୀର ଶାରୀରିକ ସ୍ତରରେ ସୁସ୍ଥ ରହିଛି ଜଣା ପଡ଼ିଯାଉଛି, ତାକୁ ଦେହ ଖରାପ ହେଇନି, କାଶ ହଉନି, ତମେ ହେଇନି, ଜଣା ହଉନି, ତତ ମାରୁନି, ହଉନି, ସୁସ୍ଥ ଦେଖା ରହୁଛି, ହେଉଛି ଖେଳୁ ଚାଲିଛି, ଏଇଟା ହେଉଛି ଶାରୀରିକ ସୁସ୍ଥ ଅଛି ବୋଲି ବାହାରକୁ ଜଣା ପଡ଼ିଗଲା, କିନ୍ତୁ ମାନସିକ ସ୍ତର ସୁସ୍ଥ ଅଛି ବୋଲି ଜାଣିବାଟା ସହଜ ନୁହେଁ। ଏଇ ଯେମିତି କହିଲେ ଗୋଟେ ଅଭାବ ଭିତରେ ରଖିଲେ କେମିତି ସେ ବିହେଭ କରୁଛି, ଗୋଟେ ଲୋକଟା କେମିତି ବିହେଭ କରୁଛି, ପ୍ରତିକୂଳତା ଆସିଲେ କେମିତି ତାକୁ ସାମ୍ନା କରୁଛି,